ଆଜିକାଲିକା ଯୋଉ ପିଲା ନା, ବସି ଖାଇବା ପାଇଁ ବହୁତ କଷ୍ଟ। କଷ୍ଟ ହେଲେ ବି ପ୍ରଥମରୁ ଆମେ ତାଙ୍କୁ ଅଭ୍ୟାସ କରିବା। ଯଦି ମୋବାଇଲ ଦେଖେଇ କିମ୍ବା ବୁଲେଇ ବୁଲେଇ ଖାଇବାର ଅଭ୍ୟାସ କରିଦେବେ, ତାହେଲେ ପୁରା ପିଲା ବିଗିଡ଼ି ଯିବେ ଆଉ ଆପଣମାନେ ବହୁତ ହଇରାଣ ହେବେ। ଆଉ ଏକାଟିଆ ଘର ମୁଁ ଭାଇ, କେମିତି କଣ କରିବି? ମୋର ତ ଏ ସବୁ କାମ କରିବାରେ ବହୁତ କଷ୍ଟ। ଯେହେତୁ ଆପଣମାନେ ପ୍ରଥମରୁ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ମୋ ଭିଡ଼ିଓ ଦେଖିଛନ୍ତି, ତ ସେଥିପାଇଁ ମୁଁ ଏବେ ଏମିତି ଭିଡ଼ିଓ, ମୋ ଲାଇଫ ଷ୍ଟାଇଲକି ଆପଣଙ୍କ ସାଥିରେ ସେୟାର କରୁଛି। ତ ପ୍ରଥମେ ମୁଁ ଡାଲମା ବସେଇଥିଲି। ଡାଲମାରେ ଛୁଆ ଖାଇବା ସଜ ସବୁ ପରିବା, ପପୟା, କଦଳୀ, ଗାଜର ସବୁ କାଟି ପକେଇ ଦେଇଥିଲି। ସିଝିଗଲେ ମୁଁ ସେଥିରେ ଛୁଆ ପାଇଁ ଅଲଗା ଖୋଲି ରଖିଦେବି। ଗୋଟେ ନାଉ ଥିଲା ଯେ ଚିଲେ ଥିଲା, ସେ ଶୁଖିଗଲାଣି। ନାଉ ତ ଜାଣିଛନ୍ତି ଆପଣ, ସବୁ ବାରରେ ରାନ୍ଧି ହବନି। ଗୁରୁବାର, ସଂକ୍ରାନ୍ତି, ଉମାସା, ପୂର୍ଣ୍ଣିମା, ଏସବୁରେ ତ ନାଉ ରନ୍ଧା ଯାଏନି। ତ ଚିଲେ ନାଉ ରହିଯାଇଥିଲା, ତାକୁ ମୁଁ ଗଜା ବୁଟ ଦେଇ, ଆଳୁ, ବାଇଗଣ, ଟମାଟୋ ଦେଇ ବସେଇଥିଲି। ଏପଟେ ଡାଲମା ଆମର ସିଝିଗଲେ। ଡାଲମା ଉଜାଡ଼ିବା ପୂର୍ବରୁ ଇଏ ହେଲା ଖୁସୁଳା ଶାଗ। ଏବେ ଏବେ ତ ସମସ୍ତଙ୍କ ଘର ବାଡ଼ିରେ ଖୁସୁଳା, ପାଳଙ୍ଗ ଶାଗ ରହିଛି ଆଉ ମାର୍କେଟରେ ବି ଏଇ ଶାଗ ବହୁତ ମିଳେ। ଶୀତ ଦିନେ ଏଇ ଶାଗ ଖାଇବା ପାଇଁ ବି ବହୁତ ଭଲ ଲାଗେ। ତ ଇଏ ଆମର ବାପ ଘରେ ହେଇଯାଇଛି। ମା ଦେଇ ଦେଇଥିଲେ ଅଳ୍ପ କିଛି। ରାତିରେ ତାକୁ ମୁଁ କାକରେ ରଖିଦେଇଥିଲି। ଏବେ କାଟି କୁଟା ଦେଇଛନ୍ତି ବୁଢୀ। ଶାଗକୁ ଦୁଇ ତିନି ଥର କରି ଭଲ ଭାବରେ ଧୋଇବା ପାଇଁ ପଡିବ, କାହିଁକି ନା ଖୁସୁଳା ଶାଗରେ ଭାଇ ବହୁତ ବାଲି ବାହାରେ। ଦେଖନ୍ତୁ, ଏ ତଳେ କେତେ ବାଲି ବାହାରିଛି। ଶାଗକୁ ପ୍ରଥମେ ଧୋଇ ଦେଇ ଛାଣି ରଖିଦେଲେ ବି ଶାଗରେ ବହୁତ କମ ପାଣି ବାହାରିବ। ଦେଖନ୍ତୁ, ୟା ତଳେ କେତେ ବାଲି। ଆମେ ଏବେ ଡାଲମାକୁ ଉଜାଡ଼ି ଦେବା। ଡାଲମାକୁ ଉଜାଡ଼ିବା। ବାବାଲ ବାବାଲ, ବୁଢୀ ମା ହୁରି ସାରିଲାଣି। ପୁଅ ପଟି କରିଦେଇଛି, ଚାଲ ଚାଲ। କଣ କରିବା? ଗ୍ୟାସ ବନ୍ଦ କରିଦବା, ପାଣି କରେଇରେ ଦେଇକି ପଳେଇବା। ବାବା, ବାବାକୁ ଦେଖ, ବୁଢୀ ମା ଧରିଛନ୍ତି। ବାବାକୁ ସଫା କରି ଗ୍ୟାସ ପାଖକୁ ଯିବା। ଏପଟେ ପାଣି ଆମର ଗରମ ହେଇଥିଲା। ଇଏ ପାଣି ଆମର ଡାଲମାରେ ଲାଗିଯିବ। ଡାଲମାକୁ ଉଜାଡ଼ିବା ପାଇଁ ଆପଣ ତ ଜାଣିଛନ୍ତି, ପ୍ରଥମରୁ ଦିଟା ବଡ ବଡ ରସୁଣ ପାଖୁଡା ଆଉ ଅଦାକୁ ଘଷି ନେଇଥିଲି। ଏମିତି ଘଷି ଦେଲେ ବି ହବ, ନହେଲେ ଆପଣ ହେମଦସ୍ତାରେ ଛେଚି ବି ପାରିବେ। ପୁଅ ପାଇଁ କିଛି ସିଝା ଖୋଲିଦବା। ଇଏ ଥଣ୍ଡା ହେଇଗଲେ ମୁଁ ପୁଅକୁ ଖୁଆଇବି। ମୁଁ ସରିଷ ତେଲରେ ସବୁ କିଛି ରୋଷେଇ କରେ। ମତେ ସରିଷ ତେଲରେ ରୋଷେଇ କରିବା ପାଇଁ ଭଲ ଲାଗେ। କେବଳ ଭଜାରେ କେମିତି କେମିତି ମୁଁ ସନଫ୍ଲାୱାର ୟୁଜ୍ କରେ, ନହେଲେ ସରିଷ ତେଲରେ ସବୁ ରୋଷେଇ ପାଇଁ ଭଲ ଲାଗେ। ପୁଅ କାନ୍ଦିଲାଣି, ତ ଆଗେ ପୁଅକୁ ଖୁଆଇଦେବି, ତାପରେ ଯୋଉ ରୋଷେଇ କରିବି। କିସ ହଉଛୁ ବାପାଲି? କିଛ ହଉଛୁ? ଖାନା ଖାଇବ? କିଏ ଖାଇବ? ନାଉ ଘାଣ୍ଟ ଆଉ ଶାଗ ଆପଣମାନଙ୍କ ସାଥିରେ ସେୟାର କରିପାରିଲିନି, କେମିତି କଣ କଲି। ନାଉ ଘାଣ୍ଟରେ କେବଳ ସିମ୍ପଲ ପିଆଜ, ରସୁଣ, ଅଦା, ଜିରା ଫୁଟଣ ଦେଇ ମୁଁ ତାକୁ ବଘାରି ଦେଇଛି। ତାପରେ ଶାଗକୁ ବଡି, ବାଇଗଣ